नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्यत लाइफ। दर्शक बंधु, आपमान कर प्रश्न, आपमान कर समस्या उपरे हमर कार्यक्रम भाग्य भविष्यत। आपमान कर जति प्रश्न रहूची, समस्या रहूची, तले स्क्रीन रे फ्लैश होतवा नंबर रे आपन को कॉल करंतु। कॉल करिया बेले आपन आपनकर सटीक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आपने जानते प्रत्येक दिन आम कि विषय को लेकिन आलोचना करतमान समय रे शिक्षा वृत्ति चाकरी उपर आलोचना करियर पर आलोचना करियर केमती रही करियर परपरली डिसीजन आपत ने देखा इनिशियल देखुं लग्न को लग्न के ग्रोथ रही है लग्नाधिपति केमती पोषण अच्छी लग्नाधिपति जब बहुत ग्रोथली अच्छी लग्नाधिपति जब उच्च अच्छी सौक्रिय अवस्था अच्छी केन्द्र त्रिकोण स्थान अच्छी तेल बहुत भले मेच्योर रही है आप डिसीजन ने आपरियर पर पॉजिटिव ने लग्नाधिपति अस्त अच्छी जहाँ भी आपड़ डिसीजन ने लाइफ नेगेटिव डिसीजन ने आपंकर करियर पर लग्नाधिपति जब बक्री अवस्था अच्छी बहुत समय किसी ना किसी नेगेटिव डिसीजन नहीं जी जोटा कि आपंकर करियर किसी ना किसी नेगेटिविटी बढ़िजी जोटा कि आप फ्यूचर में समय समय असुविधा क्रिएट कर जड़े कलर जोड़ सहित कथा। हेलो, नमस्कार, कहतु क्या विषय जानवे? अठाईस नवेम्बर दिन 12:32 1960। जन्म स्थान को तो केउंझर। कौन जाने चाहौछन घर खंडी करिया चाहौछन हेई पारुनी आ कोन समय चालु छी आ को समय सर चाली ने घर खंडे हेई परिवो आ जे टेंशन ने से पई रहौछन दी आ। अच्छा अच्छा, अरे समय ठीक अच्छे आज्ञा। आप देखा आप लग्न कुंभ लग्न लग्नाधिपति शनि आप इलेवेन्थ हाउस पोजिशन नौ शनि शुक्र बृहस्पतिर कंजक्शन नौ मीन राशि जीत आप उत्तरा भाद्रपद नक्षत्र मीन राशि 26/12 मीन राशि लॉर्ड बृहस्पति आपस्कोप इलेवेन्थ हाउस पोजिशन नौ धनुराशि बहुत पॉजिटिव अच्छी प्लॉटर कारग्रह मंगल पर बृहस्पतिर पूर्ण दृष्टि फोर्थ हाउस देखा घर पर फोर्थ हाउस लॉर्ड शुक्र आप जातक इलेवेन्थ हाउस पोजिशन नौ शनि सहित शुक्र सहित कंजक्शन कर बृहस्पति सहित कंजक्शन नौ तीन टा प्लानेटर कंजक्शन हो किसी लेट प्रोसेस कर जोटा कि आप घर या किसी ना किसी लेट प्रोसेस होगा कि नेगेटिव रोचे वर्तमान समय घर पर बहुत भल समय आपको आसटा कि आपको अगस्ट पर 4 अगस्त 2021 पर जहाँ भी आप प्रोसेस कर बहुत भल हम घर पर आपको जहाँ भी आप डिसीजन ने 4 अगस्ट पर बहुत भल हम घर जो आपको बहुत भल अच्छी घर मध्य बहुत भल आट्राक्टिव आपारे बहुत भल कंस्ट्रक्शन करेंगे बहुत भल फ्यूचर अच्छी कहीं शुक्र कंस्ट्रक्शन काराग्रह आपंकर घर काराग्रह जितने पॉजिटिव अच्छे इलेवेन्थ हाउस अच्छी बृहस्पति सहित कंजक्शन कर बहुत पॉजिटिव रहा है कि लग्न कुंभ लग्न लग्नाधिपति शनि जो आप काराग्रह शुक्र सहित कंजक्शन कर लेट ड्यूरेसन हो प्रोसेस स्लो होगा को बहुत भल आपारे 4 अगस्ट पर गोटे प्रतिकार आप करूँ राइट हैंड और मिडिल फिंगर गोटे व्हाइट सेपर पिंधतु आप घर पर आपंकर फ्यूचर पर आपंकर हेल्थ पर बहुत भल रत्येक बुधवार दिन गणेश सतीष्ठी देव चढ़ातु महामृत्युंजय मंत्र बहुत भल रहा आपंकर शनि नेगेटिव अच्छी शनि केतु नेगेटिव अच्छी से घर पर किसी ना किसी नेगेटिव रोचे केतु आप जातक लग्न पोषण रोचे आप महामृत्युंजय मंत्र चढ़ात गणेश बहुत भल रहा घर कर घर सुख बहुत भल मिल घर मत बहुत भल कर तो दर्शक बंधु आम आलोचना करोस्कोप देखते एजुकेशन को देखापी बहुत भाव में देखो लग्न के ग्रोथ अच्छी लग्न जब बहुत ग्रोथ अच्छी तेल आप आगे बढ़ी पारे आपंकर एजुकेशन सेकेंड हाउस आपंकर प्राइमरी एजुकेशन जो आप जन्म होते पिला बेलू एजुकेशन को देखापी आपा माँ कमी शिक्षा ग्रहण कर फैमिली रू कमी आप शिक्षा पाते सेकेंड हाउस जेहतु फैमिली हाउस फैमिली आप शिक्षा पाते परिस्थिति कमी रही आपको पिला बेलू आपत शिक्षा पाई देखापी हेल्ले सेकेंड हाउस देखो सेकेंड हाउस जी ग्रोथ अच्छी सेकेंड हाउस लॉर्ड जब पॉजिट अच्छी पॉजिट प्लानेट इनफ्लुएंस अच्छी दशा मत जब चलू तेल बहुत भल आपारे आपंकर जहाँ भी पढ़ापढ़ी रही थोड़ा पिला बेलू जब आपंकर जमीक एजुकेशन प्लानेट दशा चलु शुक्र बृहस्पति किंबा आपंकर शुक्र बृहस्पति बुधर दशा चलु कहीं शुक्र आप जातक 20 वर्ष चलो बृहस्पति 16 वर्ष पर्यंत बुध 17 वर्ष पर्यंत जब चलु आप पिला बेलू जन्म बेलू बहुत भल रहा पढ़ापढ़ी जहाँ भी स्टेप नौ जहाँ भी डिसीजन नौ बहुत भल रहा आउ जे कला जोड़ी सहित कथा। हेलो,
ସାର ନମସ୍କାର କୁହନ୍ତୁ କା ବିଷୟରେ ଜାଣିବେ ସାର ମୋ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ 3/4/1992 3/4/1992 ହଁ ସାର ସମୟ କୁହନ୍ତୁ ରାତି 9:51 ଜନ୍ମସ୍ଥାନ କୁହନ୍ତୁ ଜନ୍ମସ୍ଥାନ ସାର ଭଞ୍ଜନଗର କ'ଣ ଜାଣିବାକୁ ଚାହୁଁଛନ୍ତି ସାର ମୁଁ ଜାଣିବାକୁ ଚାହୁଁଛି ସାର ମୋର ଜବ୍ ଫବ୍ କିଛି ହେଇପାରୁନି ସାର କେଉଁ ଟାଇପ୍ର ବିଜନେସ୍ କଲେ ଠିକ୍ ହେଇପାରନ୍ତା କ'ଣ ପଢ଼ାପଢ଼ି କରୁଛନ୍ତି ଆପଣ ମୁଁ ସାର ବିଟେକ୍ କରିଛି କେବେ ସରିଲା ପଢ଼ାପଢ଼ି ମୋର ସାର ହେଲାଣି 2014 ସାର ସରିଲାଣି ମୁଁ ଗୋଟେ କୋଚିଂ ଅର୍ଗାନାଇଜେସନ୍ ଖୋଲିବା ସାର ପ୍ଲାନ୍ କରୁଛି ସାର ଏଇଟା ଆଚ୍ଛା କ'ଣ ସକ୍ସେସ୍ ପାଇପାରିବି ନା ପାଇପାରିବିନି ସାର ଆଚ୍ଛା ଆଚ୍ଛା କେବେ କରିବାକୁ ଚାହୁଁଛନ୍ତି ଆପଣ ମୁଁ ସାର କରୋନା ତ ସିଚୁଏସନ୍ ଚାଲିଛି ଡିସେମ୍ବର କରୋନା ସିଚୁଏସନ୍ ଟିକେ ଗଲା ପରେ ଷ୍ଟାର୍ଟ କରିବି ବୋଲି ଠିକ୍ ଅଛି ଠିକ୍ ଅଛି ଆଜ୍ଞା ଆପଣଙ୍କ ରାଶି ଦେଖିବା ଆପଣଙ୍କ ଲଗ୍ନ ବିଛା ଲଗ୍ନ ଲଗ୍ନାଧିପତି ମଙ୍ଗଳ ଏବଂ ହରସ୍କୋପରେ 4th ହାଉସ୍ର ପୋଜିସନ୍ ରହୁଛି ଯେହେତୁ ଲଗ୍ନାଧିପତି ଆପଣ ନିଜେ ଯାହା ବି ଡିସିସନ୍ ନେଉଛନ୍ତି ଲର୍ଡ଼ ଆପଣଙ୍କର ମଙ୍ଗଳ ଯେତେବେଳେ 4th ହାଉସ୍ର ପୋଜିସନ୍ ରହୁଛି 10th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ରହୁଛି ବହୁତ ଏନର୍ଜେଟିକ୍ ଅଛନ୍ତି ବହୁତ ଅଧିକା ଆପଣ ଏଫୋର୍ଟ କରୁଛନ୍ତି ଆଗକୁ ବଢ଼ିବା ପାଇଁ ଫ୍ୟୁଚର୍ରେ କିଛି ନା କିଛି କରିବା ପାଇଁ ଷ୍ଟେପ୍ ନେଉଛନ୍ତି ଯାହା ବି ପଜିଟିଭ୍ ନେଉଛନ୍ତି 10th ହାଉସ୍ ଦେଖିବା 10th ହାଉସ୍ର ଲର୍ଡ଼ ସୂର୍ଯ୍ୟ ଏବଂ ହରସ୍କୋପରେ 5th ହାଉସ୍ର ପୋଜିସନ୍ ରହୁଛି ସୂର୍ଯ୍ୟ ଚନ୍ଦ୍ର ବୁଧ ଶୁକ୍ରର କଞ୍ଜକ୍ସନ୍ ରହୁଛି କିଛି ନା କିଛି କୁଲ୍ ଯୋଗର ଆପଣଙ୍କୁ ସୃଷ୍ଟି କରୁଛି ଯାହା ବି କରୁଛନ୍ତି କିଛି ନା କିଛି ନେଗେଟିଭ୍ ହେଉଛି ବହୁତ ସମୟରେ ମାନସିକ ଅସ୍ଥିରତା ମଧ୍ୟ ଲାଗିକି ରହୁଛି ଯେହେତୁ ଆପଣଙ୍କର ମୀନ ରାଶି ରେବତୀ ନକ୍ଷତ୍ର ମୀନ ରାଶି 27/12 ମୀନ ରାଶିର ଲର୍ଡ଼ ବୃହସ୍ପତି 10th ହାଉସ୍ର ପୋଜିସନ୍ ରହୁଛି ଆପଣ ଯାହା ବି କରିବାକୁ ଚାହୁଁଛନ୍ତି ଆପଣଙ୍କୁ କୋଚିଂ ସେଣ୍ଟର କରିବାକୁ ଚାହୁଁଛନ୍ତି ବହୁତ ଭଲ ରହିବ କାହିଁକିନା ଆପଣଙ୍କର ଏଜୁକେସନ୍ କାରକର ବୃହସ୍ପତି 10th ହାଉସ୍ର ପୋଜିସନ୍ ରଖିଲେ କୋଚିଂ ସେଣ୍ଟର ଆପଣ କରିପାରିବେ ବିଜନେସ୍ର କାରକର ବୁଧ ମଧ୍ୟ ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି ବୁଧ ଆପଣଙ୍କ ଜାତକରେ 5th ହାଉସ୍ର ପୋଜିସନ୍ ନେଉଛି ବହୁତ ଷ୍ଟ୍ରଙ୍ଗଲି ପୋଜିସନ୍ ନେଉଛି କିନ୍ତୁ ଯାହା ବି ଆପଣ କରିବାକୁ ଚାହୁଁଛନ୍ତି ବହୁତ କମ୍ ଇନଭେଷ୍ଟ କରନ୍ତୁ ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ ସେପ୍ଟେମ୍ବର ପରେ ପରେ 26 ସେପ୍ଟେମ୍ବର 2021 ପରେ ପରେ ଯାହା ବି ଆପଣ କରିବାକୁ ଚାହୁଁଛନ୍ତି କୋଚିଂ ସେଣ୍ଟର ବହୁତ ପଜିଟିଭ୍ ଡିସିସନ୍ ରହିବ ଆପଣଙ୍କର ବହୁତ ଭଲ ଫ୍ୟୁଚର୍ ରହିବ ଯାହା ବି ଡିସିସନ୍ ନେବେ ଆପଣଙ୍କର ଫ୍ୟୁଚର୍ରେ ବିଜନେସ୍ର ଉତ୍ତରୋତ୍ତର ଉନ୍ନତି ପାଇଁ ବହୁତ ଭଲ କରିପାରିବେ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ଟୋପାଜ୍ ପିନ୍ଧନ୍ତୁ ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ ମାନସିକ ସ୍ଥିତି ଏବଂ ଏଜୁକେସନ୍ରେ ଯାହା ବି ଆପଣ କରିବାକୁ ଚାହୁଁଛନ୍ତି ବହୁତ ଭଲ ରହିବ ତ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର ବ୍ରେକ୍ ପରେ ଆଲୋଚନାକୁ ଆସିବା ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ଏଜୁକେସନ୍ ବିଷୟରେ ପ୍ରପର୍ଲି ଆପଣ ଡିସିସନ୍ ନେବା ପାଇଁ ଦେଖୁଛନ୍ତି ଲଗ୍ନ 2nd ହାଉସ୍ 4th ହାଉସ୍ 5th ହାଉସ୍କୁ 9th ହାଉସ୍ 12th ହାଉସ୍କୁ ଦେଖିଲେ ଆପଣ ଜାଣିପାରିବେ କ'ଣ କ'ଣ ବିଶେଷ ଯୋଗ ରହୁଛି ଦେଖୁଛନ୍ତି ଚର୍ଚ୍ଚା କରୁଛନ୍ତି ଜଣେ କଲା ଯୋଡ଼ିଛନ୍ତି ଭୁବନେଶ୍ୱରରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ନମସ୍କାର ନମସ୍କାର କୁହନ୍ତୁ କା ବିଷୟରେ ଜାଣିବେ ଝିଅ ବିଷୟରେ ଜାଣିବାକୁ କୁହନ୍ତୁ ଝିଅଙ୍କ ଜନ୍ମ 31/3/2018 31/3/2018 ସମୟ କୁହନ୍ତୁ 8:51 AM ସକାଳ ଆଜ୍ଞା ଜନ୍ମସ୍ଥାନ କୁହନ୍ତୁ ଜନ୍ମସ୍ଥାନ ଜଗତସିଂହପୁର କ'ଣ ଜାଣିବାକୁ ଚାହୁଁଛନ୍ତି ଏମିତି ପାଠ ପାଠ ପଢିବ ତାର ଆଗକୁ ଭାଗ୍ୟ ହୋଇଛ ତ ଦଶହରା କେମିତି କ'ଣ ରହିବ କହିବେ ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା ହର୍ଷ ଦେଖିବା ଲଗ୍ନ ବୃଷ ଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପରେ 12th ହାଉସ୍ର ପୋଜିସନ୍ ରହୁଛି ରାଶି କନ୍ୟା ରାଶି ଯେହେତୁ ହସ୍ତା ନକ୍ଷତ୍ର କନ୍ୟା ରାଶି ରହୁଛି ଆପଣଙ୍କର ଜନ୍ମ ଚନ୍ଦ୍ରଦଶାରେ ହେଇଛି ଚନ୍ଦ୍ର ଆପଣଙ୍କ ଜାତକରେ 5th ହାଉସ୍ର ପୋଜିସନ୍ ରହୁଛି ଆପଣଙ୍କର 3rd ହାଉସ୍ର ଲର୍ଡ଼ 5th ହାଉସ୍ର ପୋଜିସନ୍ ରହୁଛି ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି ଚନ୍ଦ୍ର ଉପରେ ସେଥିପାଇଁ ବର୍ତ୍ତମାନ ସମୟରେ ଥଣ୍ଡା ରିଲେଟେଡ଼୍ ପ୍ରୋବ୍ଲେମ୍ ଲାଗିକି ରହିବ କିଛି ନା କିଛି ଅସ୍ଥିରତା ମଧ୍ୟ ଲାଗିକି ରହିବ ଫିକରଲେସ୍ ରହିବ ପିଲାବେଳେ ଛୋଟ ପିଲାରୁ ବଡ଼ ହେଉଛି ପିଲା ଫିକରଲେସ୍ ଅଧିକ ରହିବ ମାନସିକ ଅସ୍ଥିରତା ଲାଗିକି ରହିବ ବର୍ତ୍ତମାନ ସମୟ ଯାହା ବି ଆଗକୁ ଆସିବ ଚନ୍ଦ୍ରରେ ଶନି 2021 ଜୁନ୍ ପରେ ପରେ 29 ଜୁନ୍ 2021ରୁ 28 ଜାନୁଆରୀ 2023 ପର୍ଯ୍ୟନ୍ତ କିଛି ନା କିଛି ଥଣ୍ଡା ରିଲେଟେଡ଼୍ ପ୍ରୋବ୍ଲେମ୍ ପ୍ରତ୍ୟେକ ସମୟ ଲାଗିକି ରହିବ ବଡି ପେନ୍ ପେଟର ରିଲେଟେଡ଼୍ ରୋଗ ମଧ୍ୟ ଲାଗିକି ରହିବ କାହିଁକିନା ଚନ୍ଦ୍ର ଉପରେ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି ମାନସିକ ଅସ୍ଥିରତା ରହିବ କିଛି ନା କିଛି ଫିକରଲେସ୍ ମଧ୍ୟ ବଢ଼ିଯିବ ସେଥିପାଇଁ ଆପଣ ନେକ୍ରେ ଗୋଟେ ମୁନ୍ ଷ୍ଟୋନ୍ ଲକେଟ୍ କରିକି ପିନ୍ଧାନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚାକେରା ଚଢ଼ାନ୍ତୁ ପିଲାର ନାମକତ୍ରରେ ମହାମୃତ୍ୟୁଜୟ ମନ୍ତ୍ରରେ ବହୁତ ଭଲ ହେଲ୍ଥ ରହିବ କାହିଁକିନା ଚନ୍ଦ୍ର ଆପଣଙ୍କ ଜାତକରେ ଯେହେତୁ 5th ହାଉସ୍ରେ ପୋଜିସନ୍ ନେଉଛି ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି ବୁଧାତିଥି ଯୋଗ ହେଉଛି ବହୁତ ଭଲ ପିଲା ରହିବ ସ୍ୱାଭିମାନୀ ଅଛି ଅନେଷ୍ଟ ମଧ୍ୟ ରହିବ ବହୁତ ଭଲ ଫ୍ୟୁଚର୍ କରିପାରିବ ଟେକ୍ନିକାଲ୍ ସେକ୍ଟର୍ରେ ସକ୍ସେସ୍ ପାଇବ ବହୁତ ଭଲ ଫ୍ୟୁଚର୍ ଅଛି ଆଗକୁ ଯାହା ବି ଦଶା ଆସିବ ମଙ୍ଗଳ ଦଶା ଆସୁଛି ବହୁତ ପଜିଟିଭ୍ ଯିବ ଫ୍ୟୁଚର୍ ବହୁତ ଭଲ ଅଛି କ୍ୟାରିୟର୍ ବହୁତ ଭଲ କରିପାରିବ ପିଲା ଆଉ ଜଣେ କଲା ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ
ଆଜ୍ଞା ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ଆଜ୍ଞା ଝୁନା। କୁହନ୍ତୁ ଜନ୍ମ ତାରିଖ। ଆଜ୍ଞା 28/6/1993। 28/6/1993। 1993 ସମୟ କୁହନ୍ତୁ। ଦିନ 3:05। ଜନ୍ମସ୍ଥାନ କୁହନ୍ତୁ। କେଉଁଝର। କଣ ଜାଣିବାକୁ ଚାହୁଁଛନ୍ତି? ପୁଅ ଟିକେ ତାର ବାହାଘର କରିବା ପାଇଁ ସମୟ ହେଇଛି କି ନାହିଁ, ଆଉ ଟିକେ କେମିତିଆ ଝିଅ ସହିତ ହବ ଟିକେ ଜାଣିବାକୁ, ଚାକିରି ଝିଅ କି ଝିଅ ପାଖରେ କି ଦୂରରେ ଟିକେ ଜାଣିବାକୁ ଚାହୁଁଛି। ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ହରସ ଦେଖିବା ଲଗ୍ନ ତୁଳା। ଲଗ୍ନ ତୁଳା ରାଶି ଲଗ୍ନାଧିପତି ରାଶି ଅଧିପତି ଶୁକ୍ର 7th ହାଉସ୍ରେ ପୋଜିସନ୍ ନେଉଛି। ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି? 7th ହାଉସ୍କୁ ଦେଖିବା। 7th ହାଉସ୍ର ଲର୍ଡ଼ ମଙ୍ଗଳ 11th ହାଉସ୍ରେ ସିଂହ ରାଶିରେ ପୋଜିସନ୍ ନେଉଛି। ଯାହାବି ବର୍ତ୍ତମାନ ସମୟ ଚାଲିଛି, ବୃହସ୍ପତିରେ କେତୁ ଚାଲିଛି, ନେଗେଟିଭ୍ ସମୟ। ଯାହାବି ପ୍ରୋସେସ୍ କରୁଛନ୍ତି ମ୍ୟାରେଜ୍ ପାଇଁ ବର୍ତ୍ତମାନ ଠିକ୍ ସମୟ ନୁହଁ, ଆଗକୁ ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସୁଛି। 4 ଅକ୍ଟୋବର 2021 ପରେ ପରେ ବହୁତ ଭଲ ସମୟ ଆସୁଛି ମ୍ୟାରେଜ୍ ପାଇଁ, କାହିଁକିନା 7th ହାଉସ୍ରେ ଶୁକ୍ର ପୋଜିସନ୍ ନେଉଛି। ଲଗ୍ନାଧିପତି ଶୁକ୍ର 7th ହାଉସ୍ରେ ପୋଜିସନ୍ ନେଉଛି, ବହୁତ ଭଲ ପିଲା ସହିତ ମ୍ୟାରେଜ୍ ହେବ। ପିଲା ବହୁତ ଆପଣଙ୍କୁ ସରଳ ସ୍ୱଭାବ ରହିବ, ପିଲା ମଧ୍ୟ ଅଧିକା ଡେଡିକେଟ୍ ରହିବ, ଫ୍ୟାମିଲି ପାଇଁ ବହୁତ ଅଧିକା ଏଜୁକେଟେଡ଼୍ ରହିବ, ଚାକିରି ମଧ୍ୟ କରୁଥିବ, ପ୍ରଫେସନାଲ୍ କ୍ୟାରିଅର୍ରେ ବହୁତ ଭଲ ହାଇଟ୍ ମଧ୍ୟ ପାଇପାରିବ, ଫ୍ୟୁଚର୍ରେ ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ଯେହେତୁ ଶୁକ୍ର ଜାତକରେ ଲଗ୍ନାଧିପତି ରାଶିଆଧିପତି ଏକ 7th ହାଉସ୍ରେ ଅଛି, ଗୋଟେ ପ୍ରତିକାର କରନ୍ତୁ। ମ୍ୟାରେଜ୍ ପାଇଁ ରାଇଟ୍ ହ୍ୟାଣ୍ଡ ଆଉ ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେଫାୟାର୍ ପିନ୍ଧନ୍ତୁ, ବହୁତ ଶୀଘ୍ର ମ୍ୟାରେଜ୍ ହେବ। ଅକ୍ଟୋବର ପରେ ପରେ ଦେଖନ୍ତୁ, 4 ଅକ୍ଟୋବର 2021 ପରେ ପରେ ଘରଠୁ ଦକ୍ଷିଣ ଦିଗରେ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାର୍ଟନର୍ ବହୁତ ଭଲ ରହିବେ, ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ଆଉ ଜଣେ କଲା ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ଆଜ୍ଞା ମୁଁ ଝିଆରୀ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ। 12/12/2009। 12 ଡିସେମ୍ବର 2009। ସମୟ କୁହନ୍ତୁ। ସମୟ 12:37 ବେଳା ଦ୍ୱିପହର। 12:37। ହଁ। ଜନ୍ମସ୍ଥାନ କୁହନ୍ତୁ। ସମ୍ବଲପୁର। କଣ ଜାଣିବାକୁ ଚାହୁଁଛନ୍ତି? ତା ପାଠ ପଢା ବିଷୟରେ, ଆଉ କଣ ଜବ୍ ଅଛି କି ନାହିଁ, କେମିତି ପାଠ ପଢିବ, କୋଉ ଲାଇନକୁ ଯିବ ସେ ବିଷୟରେ। ଆଚ୍ଛା ଆଚ୍ଛା, ଆଉ ଫ୍ୟୁଚର କେମିତି ଅଛି? ଆଚ୍ଛା ଠିକ୍ ଅଛି ଆଜ୍ଞା। ହର୍ଷ ଦେଖିବା ଲଗ୍ନ ମୀନ ଲଗ୍ନ ଲଗ୍ନାଧିପତି ବୃହସ୍ପତି 11th ହାଉସ୍ରେ ନିଜ ଅବସ୍ଥାନ ଅଛି। ରାଶି ଆପଣଙ୍କର ତୁଳା ରାଶି, ଯେହେତୁ ରହୁଛି ସ୍ୱାତି ନକ୍ଷତ୍ର ତୁଳା ରାଶି 15/7 ଯେହେତୁ ତୁଳା ରାଶି ରହୁଛି, ପିଲା ଅନେଷ୍ଟ ରହିବ, ଜଷ୍ଟିସ୍ ମଧ୍ୟ ବହୁତ ଭଲ ରହିବ, ଅଧିକା ହାର୍ଡ ଲେବର କରିବ, ଫ୍ୟୁଚର ମଧ୍ୟ ସକ୍ସେସ୍ ରହିବ। ଯେହେତୁ ଚନ୍ଦ୍ର 8th ହାଉସ୍ରେ ରହୁଛି, ପ୍ରତ୍ୟେକ ସମୟରେ ଥଣ୍ଡା ରିଲେଟେଡ଼୍ ରୋଗ ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟରେ ବଢ଼ିଯାଉଛି, କିଛି ନା କିଛି ନେଗେଟିଭ୍ ଚିନ୍ତାଧାରା ରହୁଛି ପ୍ରତ୍ୟେକ ସମୟରେ। ବର୍ତ୍ତମାନ ସମୟ ରାହୁରେ ଶୁକ୍ର ଚାଲିଛି, ରାହୁ ଆପଣଙ୍କ ଜାତକରେ 10th ହାଉସ୍ ପୋଜିସନ୍ ନେଉଛି, ବୁଧ ସହିତ କଞ୍ଜକ୍ସନ୍ କରୁଛି, ଶୁକ୍ର ମଧ୍ୟ 8th ହାଉସ୍ ଲର୍ଡ଼ 3rd ହାଉସ୍ ଲର୍ଡ଼ ନେଗେଟିଭ୍ ଅଛି, ହେଲ୍ଥ ଇସ୍ୟୁ ଲାଗିକି ରହୁଛି ପ୍ରତ୍ୟେକ ସମୟରେ। ବର୍ତ୍ତମାନ ସମୟ ଯାହାବି ଆଗକୁ ଆସୁଛି ବହୁତ ଭଲ ରହିବ। 2022 ନଭେମ୍ବର ପରେ ପରେ 21 ନଭେମ୍ବର 2022 ପରେ ପରେ ଏଜୁକେସନ୍କୁ ନେଇକି, ହେଲ୍ଥକୁ ନେଇକି ବହୁତ ଭଲ ସମୟ ଆସୁଛି, ବହୁତ ଭଲ ଫ୍ୟୁଚର୍ କରିପାରିବ। ବିଶେଷ କରି ଦେଖନ୍ତୁ ଆପଣଙ୍କୁ ଆର୍ଟ୍ସ ଫିଲ୍ଡକୁ ଯାଆନ୍ତୁ, ଟିଚିଂ ସେକ୍ଟର୍ରେ ଜବ୍ କରିପାରିବ ପିଲା, କାହିଁକିନା ବୃହସ୍ପତି 10th ହାଉସ୍ ଲର୍ଡ଼ ଷ୍ଟ୍ରଙ୍ଗଲି ପୋଜିସନ୍ ନେଉଛି, ଟିଚିଂ ସେକ୍ଟର୍ରେ ବହୁତ ଭଲ ରହିବ, ବିଶେଷ କରି ଜବ୍ କରିପାରିବ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମଧ୍ୟ ରହୁଛି ଯେହେତୁ ସୂର୍ଯ୍ୟ ଷ୍ଟ୍ରଙ୍ଗଲି ପୋଜିସନ୍ ନେଉଛି, ହରସ୍କୋପ୍ରେ ବହୁତ ଭଲ ସର୍ଭିସ୍ ପାଇପାରିବ। କିନ୍ତୁ ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ସେଥିପାଇଁ ଗୋଟେ ପ୍ରତିକାର କରନ୍ତୁ, ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକରେ ସର୍ବବାଧା ବିନିର୍ମୁକ୍ତମ୍ ଧନଧାନ୍ୟମ୍ ସ୍ଥାନିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୃଟ କରନ୍ତୁ। ଅଷ୍ଟାଧ୍ୟାୟୀରେ ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ଏଜୁକେସନ୍ କ୍ୟାରିୟର୍ କରିପାରିବ ପିଲା। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ଭାଇ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଭାଇଙ୍କ ଜନ୍ମ ତାରିଖ। 21/11/1980। ଆଉ ଥରେ କୁହନ୍ତୁ। 21/11/1980। 21/11/1980। ଆଜ୍ଞା। ଜନ୍ମ ସମୟ କୁହନ୍ତୁ। 5:18। 5:18 ଜନ୍ମ ସ୍ଥାନ କୁହନ୍ତୁ। କଡମ। କ'ଣ ଜାଣିବାକୁ ଚାହୁଁଛନ୍ତି? ମ୍ୟାରେଜ୍ ହେଇଥିଲା, ଡିଭୋର୍ସ ଆପ୍ଲାଏ ହେଇଛି, ହବ କି ନାହିଁ, ସେକେଣ୍ଡ ମ୍ୟାରେଜ୍ ହବ କି ନାହିଁ। କେବେ ମ୍ୟାରେଜ୍ କଲେ? ହେଇଥିଲା। ଆଚ୍ଛା, ତ ପ୍ରୋବ୍ଲେମ୍ ହେଇଯାଇଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ହରସ ଦେଖିବା ଲଗ୍ନ ତୁଳା ଲଗ୍ନ
लग्नाधिपति शुक्र आप लग्न ही पोषण हो बुध सहित कंजक्शन करवेन्थ हाउस देखा मेरेज लाइफ पर सेवेन्थ हाउस लड़ मंगल थार्ड हाउस पोषण हो शनि मंगल रोज आसपेक्ट रोचे शनि जेहतु पूर्ण दृष्टि रखुच्छी आप मंगल पर नेगेटिव रोच जेहतु चंद्र मध्य सेवेन्थ हाउस पोषण नौ नेगेटिव रोचे किसी ना कि इश्यू क्रिएट हो मतांतर मनातर लगिक रोचे वर्तमान समय जहाँ भी चलिए राहुल बृहस्पति नेगेट चलू आप दाम्पत्य सुख रोचे नेगेट रोचे आगक बहुत भल समय आस 2022 एप्रिल परे परे 20 एप्रिल 2022 परे परे जहाँ भी मेरेज लाइफ पे आप रिक्वायरमेंट रखुचंती पाई परिबे बहुत भल फ्यूचर मध्ये करि परिबे जेतु सेकंड हाउस रे सूर्यर पोषण होची किछ ना किछ नेगेटिव रहउची वर्तमान गोटे रुद्राभिषेक आप करंतु रुद्राभिषेक आप महामृत्युंजय मंत्र करंतु बहुत भल रहइबो जहाँ भी आपको इश्यू आसुची नेगेटिव इश्यू आपको मेरेज लाइफ पे बहुत भल हो पार गोटे प्रतिकार मध्ये करंतु राइट हैंड रो मिडिल फिंगर व्हाइट सेफर पिंधतु आपको मेरेज लाइफ पे आप हेल्थ पे फ्यूचर पे बहुत भल रहा तो दर्शक बंधु वर्तमान समय ही गोटे ब्रेक ब्रेक पर आलोचना जारी रखा ब्रेक पर स्वागत दर्शक बंधु आलोचना करियर विषय जानापी देखो लग्न केंग अच्छी लग्न जी बहुत क्रोध अच्छी दशा मत जी चलुच्छी लग्नाधिपतिर तेल बहुत भल डिशन आपे जहाँ भी आप पिस्थित रिला बेलू आप सपोर्ट पजिट मिल आउ जन कल जोड़ सहित कथ हेलो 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 कॉल टी कटी जी दर्शक बंधु आलोचना को आसवा जो आम देखुं आपस्कोप एजुकेशन को चेक करजुकेशन केमती रु जिन विशेष भाव देखुं हरस्कोप लग्न को देखो फास्टली आपड़ लग्न बहुत स्ट्रंग अच्छी तेल बहुत भल स्टेप नहीं पारे इनिशियाली जहाँ भी आप पाँच आपको सपोर्ट पाँच परिवार पर जहाँ भी एजुकेशन आपको मिलूँ बहुत भल र सेकेंड हाउस को देखो सेकेंड हाउस बहुत स्ट्रंग अच्छी सेकेंड हाउस आपको जो शुभग्रह प्रभाव रोचे जो दशा मध्य चलुची तेल बहुत पॉजिटिव रोज प्राइमरी स्टेज रे आपको शिक्षा बहुत भल करेंगे बापा माँ को अधिका शिक्षित रे बापा माँ को एजुकेट करेंगे जदि सेकेंड हाउस स्ट्रंग अच्छी सेकेंड हाउस दशा चलुची तेल बहुत पॉजिटिव रोज विशेषकर देखते शुक्र बृहस्पति बुध एजुकेशन प्लानेट जो दशा चलुची तेल बहुत भल आप शिक्षा पाई जहाँ भी आप शिक्षा पाँच पर पिस्थित बहुत भल र सेकेंड हाउस पर आप देखा फोर्थ हाउस जो स्ट्रंग अच्छी तेल आपंकर सेकेंडरी एजुकेशन बहुत भल रिक्स स्टाणार्ड्रु आप प्लस टू पर्यंत जहाँ भी शिक्षा ग्रहण करुँच बहुत स्ट्रंग सेकेंड हाउस लॉर्ड जो दशा चलुची तेल पजिट रेच्योर रे जहाँ भी आप एक्जामेसन लिखुं ट्राई करजुकेशन में सक्से पाए आउ जे कला जोड़ सहित कथा हेलो नमस्कार कहतु क्या विषय जानवे जन्म तारीख सेप्टेम्बर 2017 जन्मस्थान कहतु जनता ना गया धर्मशाला जयपुर कौन जाने चाहो छन जे के विषय रे बता से घर दुष्ट हो जी कथा मानुनी आउ छोटो पिला गया दुष्ट हबो छोटो पिला दुष्ट हम आपको वर्तमान देखा हरस्कोप देखा लग्न आपंकर कुंभ लग्न लग्नाधिपति शनि आप हरस्कोप जेहतु 8th हाउस 10th हाउस पोषण होती पिछा राशि नेगेटिव रोचे जेहतु आपको हेल्थ पे किसी ना कि प्रॉब्लम क्रिएट हम वर्तमान समय राहु शुक्र चली राहु आप जातक 6th हाउस पोषण नौ शुक्र सहित कंजक्शन करुच्ची हेल्थ इश्यू किसी ना कि आसब कहीं जितेबाला आप शुक्र राहु कंजक्शन होती 6th हाउस दशा चलुची वर्तमान पिलार आपको राहु शुक्र राहु चलती नेगेटिव दशा कंटिन्यू करुच्ची 13 अगस्त 2021 पर्यंत बहुत भल रोचे कहीं मिथुन राशि पिलार आद्रा नक्षत्र मिथुन राशि 6/3 मिथुन राशि लॉर्ड बुध आप जातक 7th हाउस पोषण होती बुध मंगल सूर्य सहित कंजक्शन करुच्ची टेक्निकल सेक्टर को जापर पिलार एजुकेशन बहुत भल अच्छी बहुत कम पढ़ के अधिका कैच कर मेमोरी मध्य स्ट्रंग अच्छी बहुत भल एजुकेशन पाई बृहस्पति 9th हाउस पोषण होती आपको पूर्ण दृष्टि रोचे चंद्र उपर 5th हाउस हायर स्टडीज अच्छी बहुत भल टेक्निकली स्ट्रंग रिला बहुत भल टेक्निकल सेक्टर को जापर एजुकेशन बहुत स्ट्रंग अच्छी वर्तमान समय जहाँ भी चलती नेगेटिव समय आपको बहुत भल समय आसो 2023 फेब्रुवारी पर 2 फेब्रुवारी 2023 पर एजुकेशन हेल्थ
ବହୁତ ଭଲ ସମୟ ଆସୁଛି, ଗୋଟେ ପ୍ରତିକାର କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଶିବଲିଙ୍ଗରେ ଦହି ସମର୍ପଣ କରନ୍ତୁ ଏବଂ ଆପଣଙ୍କର ତ୍ରାଙ୍ଗ ଦ୍ରିଂ ଦ୍ରଂଶ ଶୁକ୍ରାୟ ନାମକୁ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଟ୍ କରନ୍ତୁ। ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ କିଂ କଂ ସହ ଶନି ସାଇ ନାମକୁ ଜପ କରନ୍ତୁ। ବହୁତ ଭଲ ହେଲ୍ଥ ରହିବ ପିଲାର, ବହୁତ ଭଲ ଫ୍ୟୁଚର୍ କରିପାରିବ ପିଲା। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ଏଜୁକେସନ୍ ବିଷୟରେ କିଛି ଯୋଗ ଉପରେ ଆଲୋଚନା କରୁଛନ୍ତି। ଲଗ୍ନ ଯଦି ପୋଷ୍ଟ ଅଛି, ଲଗ୍ନାଧିପତିର ଦଶ ଚାଲୁଛି, ତାହେଲେ ଆପଣ ନିଜେ ଯାହା ବି ଷ୍ଟେପ୍ ନେବେ, ଯାହା ବି ଡିସିସନ୍ ନେବେ, ଆପଣଙ୍କର କ୍ୟାରିୟର୍ ପାଇଁ ପଜିଟିଭ୍ ରହିବ। ସେକେଣ୍ଡ ହାଉସ୍ ଆପଣଙ୍କର ପରିବାର ସ୍ଥାନ, ଆପଣଙ୍କର ପ୍ରାଇମେରୀ ଏଜୁକେସନ୍ ଯଦି ଷ୍ଟ୍ରଙ୍ଗ ଅଛି, ସେକେଣ୍ଡ ହାଉସ୍ର ଲର୍ଡ଼ ସେକେଣ୍ଡ ହାଉସ୍ରେ ଶୁଭଗ୍ରହଙ୍କର ପ୍ରଭାବ ରହୁଛି, ତାହେଲେ ପଜିଟିଭ୍ ଆପଣ ରହିବ। ଦଶା ଯଦି ଚାଲୁଛି ସେକେଣ୍ଡ ହାଉସ୍ର, ତାହେଲେ ପ୍ରାଇମେରୀ ଷ୍ଟେଜ୍ରେ ଯାହା ବି ଶିକ୍ଷା ଗ୍ରହଣ କରିବେ ଅଧିକା ମେଚ୍ୟୁର୍ ରହିବ। ଫୋର୍ଥ ହାଉସ୍ ଦେଖୁଛନ୍ତି ସେକେଣ୍ଡାରୀ ଏଜୁକେସନ୍ ବିଷୟରେ, ଫୋର୍ଥ ହାଉସ୍ ଯଦି ଷ୍ଟ୍ରଙ୍ଗ ଅଛି, ଫୋର୍ଥ ହାଉସ୍ରେ ଶୁଭଗ୍ରହଙ୍କର ପ୍ରଭାବ ରହୁଛି। ଶୁକ୍ର ବୃହସ୍ପତି ବୁଧ ଯଦି ରହୁଛନ୍ତି, ତାହେଲେ ପଜିଟିଭ୍ ରହିବ, ଯାହା ବି ଆପଣ ଶିକ୍ଷା ଗ୍ରହଣ କରିବେ ମେଚ୍ୟୁର୍ ରହିବ। ଏସବୁ ଜିନିଷକୁ ଦେଖୁଛନ୍ତି ଦଶା ହିସାବରେ ଆପଣଙ୍କର ଶିକ୍ଷା ଆପଣ ଜାଣିପାରିବେ ଷ୍ଟ୍ରଙ୍ଗ ରହିବ କି, ଆପଣ କଣ୍ଡିସନ୍ ନେବେ ମେଚ୍ୟୁର୍ ରହିବା ପାଇଁ। ଏସବୁ ଜିନିଷକୁ ଦେଖୁଛନ୍ତି, ଆସନ୍ତାକାଲି ମଧ୍ୟ ଆଲୋଚନା କରିବା ଅନ୍ୟ କିଛି ଯୋଗ ବିଷୟରେ। ଆଜି ସମୟ ହୋଇଛି, ରହୁଛି, ନମସ୍କାର।